ଏତେ ଥକାଣି ଆମର ବସି ବା ଯାଇଥିଲେ ମୁଗ ପାରି ଏଇଟା ଖରାରେ ଓ 4ଟା ରାତିରେ ଯାଇଥିଲେ। ଜଳ ବୋତଲ ନେଇଛୁ ଗାମୁଛା ନେଇଛୁ ମୁଣ୍ଡରେ ପକେଇବୁ ନା ତ କିଛି ଖାଇକି ଯାଇନୁ ନା ଚପଲ ପଡିନୁ ଆଉ ଅସୁବିଧା ହବ ସେଠୁ ସିଆଡେ ପଡିକି ମରିବୁ ସଫା ହେଇଯାଇଥିବୁ। ହଁ ଅଂଶୁଘାତ ମତେ ଧରିବ ନା କେତେ କେତେ ଲୋକ ମରିଗଲେ ତତେ ଧରିବିନି କଣ ହେଇଛି? 4 ଗୁଣ୍ଠ ବି ଲା ପାରି କାଇନି ମୁଗ ଗୋଡରେ ଚପଲ ନଉନୁ ନା ଜଳ ବୋତଲ ସାଙ୍ଗରେ ନଉନୁ ଜଳ କପଡା କରିକି ଗୋଟେ ମୁଣ୍ଡରେ ପକେଇକି ଯାଉନୁ କେତେବେଳେ ପଡିକି ମରିବୁ ତତେ କେହି ଦେଖିବେନି। ତାକୁ ନେଲେ କଣ ହବ? ତାକୁ ନେଲେ ଅସୁବିଧାରୁ ରକ୍ଷା ପାଇବୁ। ସତରେ ହଁ ଭାଇର ଭଉଣୀ ମାନେ ଘରୁ ଯଦି ପଦାକୁ ଯିବେ ଗୋଡରେ ଚପଲ ବାଡେଇବେ ଆଖିରେ ଚଷମା ଦେବେ ମୁଣ୍ଡରେ ଓଦା ଗାମୁଛା ପକେଇବେ ଜଳ ବୋତଲ ଧରିବେ ଯାଇକି ଭାଇ ମାନେ ପଦାକୁ ଯିବେ।